ମୁଁ ଶଶିକାନ୍ତ ସାହୁ, ରାହାଞ୍ଜ ଗ୍ରାମ ପଞ୍ଚାୟତର ପଞ୍ଚାୟତ ସଭାପତି। ପଞ୍ଚାୟତ ପାଇଁ ସରକାର କଣ ପଦକ୍ଷେପ ନେଇଛନ୍ତି ରାହାଞ୍ଜ ପଞ୍ଚାୟତ ପାଇଁ? ସରକାରଙ୍କ ଦ୍ୱାରା ବାତ୍ୟା ପାଇଁ ଯାହା ଯାହା ପଦକ୍ଷେପ ସବୁ ନିଆଯାଇଛି, ସେଥିରେ ଆମର ଭଦ୍ରକ ଜିଲ୍ଲାର ମାନ୍ୟବର ସାଂସଦ ଏବଂ ବିଧାୟକ ମହୋଦୟ ଆମମାନଙ୍କୁ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ ମୁତାବକ ଆମେ ସାଧାରଣ କର୍ମୀ ହିସାବର ପଞ୍ଚାୟତ ପାଇଁ, ଲୋକମାନଙ୍କର ସୁରକ୍ଷା ପାଇଁ ଆମ ପଞ୍ଚାୟତର ପାଖାପାଖି ତିନୋଟି ସ୍କୁଲ, ଚାରୋଟି ସ୍କୁଲରେ ଲୋକମାନଙ୍କର ସୁବିଧା ରହିବା ପାଇଁ, ତାଙ୍କ ଖାଇବା ପାଇଁ ଯୋଜନା ମଧ୍ୟ କରାଯାଇଛି। ସେଥିରେ ଯେ ପାଖାପାଖି ଆମ ପଞ୍ଚାୟତର ଯେଉଁମାନେ ମୁଖ୍ୟ ସ୍ରୋତରେ ଯେଉଁ ଅଛନ୍ତି, ଯେଉଁ କର୍ମୀମାନେ, ସେମାନେ ନିଜର ପାରିଶ୍ରମିକ ଦେଇ ପଞ୍ଚାୟତର ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କର ପକ୍କା ଘର ନାହିଁ, ଯେଉଁମାନେ ଅବହେଳିତ ଅବସ୍ଥାରେ କଚା ଘରେ ଅଛନ୍ତି, ମାଟି କାନ୍ଥରେ ଅଛନ୍ତି, ଯାହାର ଚାଳ ଛପର, ଯେଉଁମାନଙ୍କର ଜୀବନ ପ୍ରତି ବିପଦ ଅଛି, ସେମାନଙ୍କୁ ଆମେ ଏଇ ପାଞ୍ଚଟି ସ୍କୁଲ ମାନଙ୍କରେ ଆଣିକି ରଖିଛୁ। ତାଙ୍କର ସନ୍ଧ୍ୟା ସମୟର ଟିଫିନ୍ର ବ୍ୟବସ୍ଥା ଏବଂ ରାତ୍ରି ସମୟର ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ମାନ୍ୟବର ବିଧାୟକ ଏବଂ ସାଂସଦ ମହୋଦୟ ପ୍ରତି ପଞ୍ଚାୟତରେ ବୁଲିକି ଲୋକମାନଙ୍କର ସୁବିଧା ମଧ୍ୟ ଦେଖୁଛନ୍ତି। ଯେମିତି ଅନ୍ୟ ଲୋକମାନେ ଯେମିତି କୌଣସି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ମଧ୍ୟ ସେମାନେ ସଜାଗ ଏବଂ ସଚେତନ ଅଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶକୁ ଆମେ ପାଳନ କରି ଅନ୍ୟ ଲୋକମାନେ କୌଣସି ଅସୁବିଧାରେ ନ ପଡ଼ନ୍ତୁ, ସେଥିପାଇଁ ଆମେ ସଜାଗ ରହିଛୁ ଏବଂ ପଞ୍ଚାୟତର ପ୍ରତିଟି କର୍ମୀ ସେଥିପାଇଁ ମଧ୍ୟ ସଚେତନ ଅଛନ୍ତି। ତେଣୁ ଆଜି ରାତ୍ରି ପାଖାପାଖି 8ଟା 9ଟା ହେଇଗଲାଣି। ଲୋକମାନେ ପ୍ରତିଟି ସ୍କୁଲରେ ତାଙ୍କର ଜୀବନକୁ କେମିତି ଏଇ ବାତ୍ୟା କବଳରୁ ରକ୍ଷା କରିବେ, ସେଥିପାଇଁ ସେମାନେ ଆମ ସହିତ ମଧ୍ୟ ସହଯୋଗ କରୁଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ ପାଞ୍ଚଟି ଜାଗାରେ କେତେ ଜଣ ଲୋକ ଅଛନ୍ତି ପାଖାପାଖି? ପାଖାପାଖି ଆମ ପଞ୍ଚାୟତରେ ପାଞ୍ଚଟି ଜାଗାରେ 400 ପାଖାପାଖି ଲୋକ ରହିଛନ୍ତି ଆଉ ସେମାନେ ସୁରକ୍ଷିତ ଅଛନ୍ତି। ଆଉ ସେମାନେ ସେମାନଙ୍କର ସହଯୋଗ ହାତ ବଢ଼ାଇବା ପାଇଁ ଯେଉଁମାନେ, ଯେଉଁ ଭାଇମାନେ ଅଛନ୍ତି, ସେମାନେ ଏବେ ବି ସକ୍ରିୟ ଅଛନ୍ତି ଆଉ ଲୋକମାନଙ୍କ ସହିତ ଜଡ଼ିତ ଅଛନ୍ତି।